ଟୋଟାଲ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ ସାଇନ୍ସ ଷ୍ଟ୍ରିମ୍ରେ 97,377 ଜଣ ପିଲା ପରୀକ୍ଷା ଦେଇଥିଲେ, ଏଥିରେ 68,374 ପିଲା ପରୀକ୍ଷାରେ ପାସ୍ କରିଛନ୍ତି, ଯାହାର ପରସେଣ୍ଟେଜ୍ ହେଉଛି 70.21 70.21% ଆମର ହେଇଛି। ବିଗତ ବର୍ଷର 70,706 ପିଲା ପରୀକ୍ଷା ଦେଇଥିଲେ, 72,732.33 ପିଲା ପାସ୍ କରିଥିଲେ। ଚଳିତ ବର୍ଷ ବିଗତ ବର୍ଷ ଅପେକ୍ଷା 2%ର ରେଜଲ୍ଟ କମ୍ ହେଇଛି, ଯେଉଁଟା ସେ ସମ୍ପର୍କରେ ମୁଁ କେବଳ କହିବା ପାଇଁ ଆପଣମାନଙ୍କୁ ଚାହିଁବି ଯେ ଯେହେତୁ ଚଳିତ ଥର ଆମେ 100% CCTVକୁ ଆମେ ଲାଗୁ କରିଥିଲୁ ଏବଂ ତା ସେଥିପାଇଁ ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେଇଛି ବୋଲି କହିବି। ତା'ର କାରଣ ହେଉଛି, ଆପଣ ଦେଖନ୍ତୁ ଆମର ଚଳିତ ଥର ଫାଷ୍ଟ ଡିଭିଜନ ଆମର 25,339 ପିଲା ପାଇଛନ୍ତି ଫାଷ୍ଟ ଡିଭିଜନ, ଯାହାକି ଗତ ଥର 20,806 ଥିଲା। ଗତଥର ଫାଷ୍ଟ ଡିଭିଜନ ପରସେଣ୍ଟେଜ 21% ଥିଲାବେଳେ ଚଳିତ ଥର ତାହା 26% ହେଇଛି। 20,806 ଜାଗାରେ 25,339 ଫାଷ୍ଟ ଡିଭିଜନ ଆମର ଗଠନ ହେଇଛି। ତେଣୁ ଆମେ ଯେଉଁ ପ୍ରୟାସ କରିଥିଲୁ ସେଥିରେ ନିଶ୍ଚିନ୍ତ ମାନେ ଭଲ ପିଲାମାନେ ଯେଉଁଟା ଭଲ ଫଳ ହେଇଛି ତାକୁ ଆମକୁ ନିଶ୍ଚିନ୍ତ ଭାବରେ ତା'ର ଫଳାଫଳ ଆମମାନଙ୍କ ପାଖରେ ପହଞ୍ଚି ସାରିଛି। ସେହିପରି ଭାବରେ ଯଦି ସେକେଣ୍ଡ ଡିଭିଜନ କଥାକୁ ଆପଣ ଦେଖିବେ, ଚଳିତ ଥର 24,121 ପିଲା ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି, ଯାହା ବିଗତ ବର୍ଷମାନଙ୍କରେ ଥିଲା 23,904 ଥିଲା। ତେଣୁ ଚଳିତ ବର୍ଷ ତାହା 24,121 ନିଶ୍ଚିତ ଭାବରେ ପହଞ୍ଚିଛି। ଏବଂ ବଏଜ୍ ପାସ୍ ହାର ଯଦି ଆପଣ ଦେଖିବେ ତାହେଲେ 38,331 ପୁଅ ପିଲା ମାନେ ବଏଜ୍ ମାନେ ପାସ୍ କରିଛନ୍ତି, ଯାହାର ପରସେଣ୍ଟେଜ୍ ହେଉଛି 39%। ଏବଂ ଗାର୍ଲସ୍ର ଯଦି ଦେଖିବେ 30,073 ଆମର ପିଲା ପାସ୍ କରିଛନ୍ତି ଏବଂ ତା'ର ପରସେଣ୍ଟେଜ୍ ହାର ହେଉଛି 31%, ତା'ର ପରସେଣ୍ଟେଜ୍ ହାର ଅଛି। ଏବଂ 100% ରେଜଲ୍ଟ ଯେଉଁଗୁଡ଼ିକ ହେଇଛି ସେଇଟା 20 ଅନୁଷ୍ଠାନରେ ସ୍କୁଲ କଲେଜରେ 20 ପଠାଉଛି 100% ରେଜଲ୍ଟ ହେଇଛି, ଯଦିଓ ଗଲାଥର ତାହା 29 କଲେଜରେ 100% ଥିଲା, ଚଳିତଥର ତାହା 20 କଲେଜରେ 100% ରେଜଲ୍ଟ ହେଇଛି। ଏବଂ 0% ରେଜଲ୍ଟ ଯେଉଁଟାକି ଗତ ଚଳିତଥର 15 କଲେଜରେ 0% ରେଜଲ୍ଟ ହେଇଛି, ଯାହା ବିଗତ ବର୍ଷ 9 କଲେଜ ଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କଥାଟି ସଂଖ୍ୟାଟି ହେଇଛି ତା କାହିଁକି ହେଇଛି କ'ଣ ହେଇଛି ଆମେ ପରବର୍ତ୍ତୀ ଅବସ୍ଥାରେ ଅନୁଗ୍ରହ କରିବା।